ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି କୋବି ଆଉ ଆଳୁର ଗୋଟେ କଷା ବନେଇବି। ଏଠି ମୁଁ କୋବିକୁ କାଟି ନେଇ ହଳଦୀ ପାଣି ପକାଇ ଦେଇଛି, କାରଣ ଟିକେ ଟିକେ ପୋକ ଯାହା ଥିବେ ତା ଭଲ ହେଇଯିବ। ଆଉ ମୁଁ ତା ପାଇଁ ମସଲା ନେଇଯାଇଛି ଅଦା, ଜିରା, ଧନିଆ, ଡାଲଚିନି, ଗୁଜୁରାତି, ମରିଚ, ଟମାଟୋ, ତେଜପତ୍ର। ତାକୁ ଟିକେ ଫାଇନ୍ ପେଷ୍ଟ କରିଦେଲି। ଆଡ଼େ କଡ଼େଇରେ ତେଲ ପକାଇ ଗରମ କରିଦେଇଥିଲି। କୋବି ପକାଇକି ତାକୁ ଭଲସେ ଟିକେ ଆଗ ଭାଜିଦେଲି। ଖାଇବା ହେଉ କରିବା, ତିଆରି କରିବା ସବୁଠୁ ଗୋଟେ ବଡ଼ ଟେନସନ୍। ତାପରେ କୋବି ଟିକେ ଭାଜିବା ହେଇଗଲା ପରେ ମୁଁ ଆଳୁକୁ ନେଇକି ଭାଜିଦେଲି। ଆଳୁ ଭାଜିଗଲା ପରେ ତାକୁ କାଢ଼ିଦେଲି। ପୁଣି ଟିକେ ତେଲ ପକାଇ କଡ଼େଇ ଗରମ ହେଇଗଲା ପରେ ମସଲା ପକାଇ ହଳଦୀ, ଲୁଣ, ଲଙ୍କା ପାଉଡ଼ର ପକାଇକି ତାକୁ ଭଲସେ ଟିକେ କଷି ନେଲି। ମସଲାଟା କଷିବା ନିହାତି ଦରକାର, ତେଲ ଛାଡ଼ିବା ପର୍ଯ୍ୟନ୍ତ କଷିବେ। ମସଲା ହେଇଗଲା ପରେ ମୁଁ ସେଥିରେ କରି ମସଲା ଟିକେ ଆଡ଼୍ କରିଦେଲି ବିନା ପିଆଜ ରସୁଣରେ, ଯେହେତୁ ଟିକେ କରି ମସଲା ନ ପକାଇଲେ ଭଲ ଲାଗିବନି। ଦେଖନ୍ତୁ, ମସଲା କଷିଦେଲେ ତେଲ ଛାଡ଼ି ଆସିଲାଣି। ତାପରେ ମୁଁ କୋବି ଆଉ ଆଳୁକୁ ପକାଇ ଭଲସେ କଷି ନେଲି। ଧୀରେ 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 କଷି ନେବେ। ଯେମିତି କୋବିର ତେଲରେ ଭାଜି ଦେଇଥିଲେ, କୋବିର କଞ୍ଚା ସ୍ମେଲ୍ ପଳାଇଥିଲା। ତାପରେ ମସଲାରେ ଟିକେ ଭଲସେ ଭାଜିଦେଲେ ଭଲ ଲାଗିବ। ତାପରେ ମୁଁ କଷି ହେଇଗଲା ପରେ ପାଣି ଟିକେ ଦେଇକି ଘୋଡ଼େଇ ଦେଇଥିଲି। ତାପରେ ଟିକେ 2 ଟଙ୍କିଆ ଗରମ ମସଲାର ପାୱାର ଭଲ ଲାଗେ। ତାପରେ ଏଇଠି ମୁଁ ସରୁ ଚକୁଳି ବନେଇ ଦେଇଥିଲି। ଆଜି କୋବି ଆଳୁ କଷା ସହ ସରୁ ଚକୁଳି ଆମର ରାତିରେ ଖାଇବା ତ ଏଇଆ ହେଇଛି। ଆପଣଙ୍କର କ'ଣ ହେଇଛି କମେଣ୍ଟରେ କହିବେ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ଜୟ ଜଗନ୍ନାଥ।